ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଚିଲି ପଣସ। ଫାଷ୍ଟ ପଣସକୁ ଅଳ୍ପ ସିଝେଇ ଦେବା। ତାପରେ ସିଝିଗଲା ପରେ ସେଥିରେ କଞ୍ଚା ଲଙ୍କା, ଅଦା ରସୁଣର ଛେଚା ପକାଇଦେବା। ତାପରେ ସେଥିରେ ଲୁଣ ଟିକେ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ କର୍ଣ୍ଣଫ୍ଲୋର୍ ପକାଇ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଛାଣିଦେବା ଆମେ। ତାପରେ ପଣସ ଏଠି ଛାଣି ହେଇଗଲା ପରେ ସେଥିରେ ଆମେ କ'ଣ କରିବା? ପିଆଜକୁ କାଟିଦେବା। ତାପରେ ଅଦାକୁ ଟିକେ, ଅଦା ଆଉ ରସୁଣକୁ ଟିକେ ଛେଚିଦେବା। ଟମାଟୋକୁ ବି ଏଠି କାଟିକି ଏପଟ ସାଇଡ଼୍ କରିକି ରଖିଦେବା ଗୋଟେ ଜାଗାରେ। ତାପରେ ପଣସକୁ ଏଠି ସବୁ ଛାଣି ସାରିଲା ପରେ ସେଇ ବଳକା ତେଲରେ ଆମେ କ'ଣ କରିବା? ଏଗୁଡ଼ାକ ସବୁ କରିବା। ତାପରେ ସେଇ ତେଲରେ ଆମେ କ'ଣ କରିବା? ପିଆଜକୁ ଯେଉଁ କାଟିକି ରଖିଥିଲେ, ତାକୁ ପିଆଜକୁ ଅଳ୍ପ ଭାଜିଦେବା। ଟିକେ ଜଷ୍ଟ ଲାଲ ହେଲା ପରେ ସେଥିରେ କ'ଣ କରିବା? ଟମାଟୋ ବି ସେଥିରେ ଆଡ଼୍ କରିଦେବା ଆଉ ଅଦା ରସୁଣ ଛେଚା ଯେଉଁ ରଖିଥିଲେ, ତାକୁ ପକାଇଦେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇଥିବା, ସେଇ ପାଣିଟାକୁ ଆମେ ତାକୁ ସେଥିରେ ପକାଇଦେବା। ତାପରେ ସେ ଟିକେ ହେଇଗଲା ପରେ ତାକୁ ଗୋଳେଇଦେବା ଆଉ ବାସ୍, ଆମର ହେଇଗଲା ଚିଲି ପଣସ। ହଁ, ଆପଣମାନେ ଦେଖିପାରୁଥିବେ ଚିଲି ପଣସ ଏଠି କେମିତି ଲାଗୁଛି, କ'ଣ ହେଇଛି। ଆଉ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଆପଣମାନେ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।